ବିଳମ୍ବିତ ରାତିରେ ବୁଲୁଛନ୍ତି ଲୁଟେରା, ଖଣ୍ଡେରାଣୀ ଲୁଟି ନେଲେ ମୋଟରସାଇକେଲ। ପାରାଦୀପ ବ୍ଲକ ଥାନାଧୀନ ବିଶାଳିଗୋଡ଼ା ନିକଟରେ ଘଟିଛି ଏପରି ଏକ ଘଟଣା। ପାରାଦୀପର ଏକ କମ୍ପାନୀରେ କାମ ସାରି ଘରକୁ ନିଜ ସ୍ପେଣ୍ଡର ଗାଡ଼ିରେ ଫେରୁଥିବା ବେଳେ ତପନ କୁମାର ସ୍ୱାଇଁଙ୍କୁ ଦୁଇ ଜଣ ଯୁବକ ଅଟକାଇବା ସହିତ ଖଣ୍ଡେରାଣୀ ଗାଡ଼ି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣାଟି ରାତି 11:25 ସମୟରେ ଘଟିଥିବା ସୂଚନା ମିଳିଛି। ଏହି ଦୃଶ୍ୟ ନିକଟସ୍ଥ ଏକ CCTV କ୍ୟାମେରାରେ ମଧ୍ୟ କଏଦ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ଥିବା ଏକ ପୋଲ ନିକଟରେ ଦୁଇ ଜଣ ଯୁବକ ବାଇକ୍କୁ ଅଟକାଇ ତାଙ୍କୁ ଖଣ୍ଡାରେ ଡରାଉଛନ୍ତି ଏବଂ ଖଣ୍ଡାରେ ତାଙ୍କ ହାତକୁ ହାଣୁଥିବାର ଦୃଶ୍ୟ ମଧ୍ୟ CCTVରେ କଏଦ ହୋଇଛି। ପରେ ଦୁଇ ଜଣ ଯୁବକ ବାଇକ୍କୁ ନେଇ ପଳାଇ ଯାଇଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ତେବେ ଘଟଣାରେ ତପନଙ୍କ ହାତରେ ଦାଗ ହୋଇଥିବା ବେଳେ ଲକ୍ ଥାନାରେ ଏତଲା ଦେଇଛନ୍ତି। ଲକ୍ ଥାନା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତମାନେ ବାଇକ୍ ନେଇ କୁଜଙ୍ଗ ଆଡ଼କୁ ପଳାଇଥିବାର ସୂଚନା ପାଇଛି। ତେବେ ଲୁଟେରାମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ଗିରଫ କରିବା ପାଇଁ ସାଧାରଣରେ ଜାବି ଜୋର ଧରିଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ତପନ କୁମାର ସ୍ୱାଇଁ ଦେଶ ଆନନ୍ଦ ଗୁରୁ କଣ ହେଲା, କୋଉଠି ଯାଉଥିଲ, କେତେବେଳେ 11:10 ଟାଇମ୍ ମୁଁ ଘରକୁ ସେମାନେ ଡ୍ୟୁଟିରୁ ଫେରୁ ଗଲେ, ସିଏ ଘାସ ଉଦାରେ ଦୁଇ ଜଣ ଛପିକିରି ବସିଥିଲେ, ହଠାତ୍ ଆସି ଆଗରେ ବେକରେ ଲଗାଇଦେଲେ ତେଲେଙ୍ଗା କଟୁରୀ କଟୁରୀ ଲଗାଇବା ଭିତରେ ଗୋଟେ ଚୋଟ ବି ମାରିଛି। ଚୋଟ ମାରିଲା ପରେ ମୁଁ ଏତେ ପଡ଼ିଯାଇଛି, ବାଇକ୍ ନେଇକରି ପଳାଇଲେ ସୁରିରେ 15 ଦେଇକରି ଆଉ 16 ରୋଡ଼। ତାପରେ ମୁଁ ସେଠି ଯୋଉ ଚିତ୍ର ଡାକିଲି ଲୋକମାନଙ୍କୁ, ଲୋକମାନେ କିଛି ଆସିଲେ, ଆସିଲା ପରେ ସେମାନେ ଆଣିକିରି ଆସିଲେ। ତାପରେ ଆମ ଗାଁରୁ ଭାଇମାନେ ଆସିଲେ, ଆମେ ଥାନାକୁ ଆସିଲେ। ଡ୍ୟୁଟି ସରିଲା 10:00। ଏତେ ଦେଇ ସାର୍ ମେଡିକାଲ ରିପୋର୍ଟ ଆଣିକି ଆସନ୍ତୁ।